ତ ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ବ୍ଲଗ୍ ଭିଡ଼ିଓରେ। ତ ଆଜି ହେଇଯାଇଥିଲା ବହୁତ ଜୋରରେ କୁହୁଡ଼ା। ତ ଏଇ କୁହୁଡ଼ି ପାଗରେ ମୁଁ ବାହାରି ପଡ଼ିଥିଲି ସୋସାଇଟିକୁ, କାରଣ ସେଠି ପିଡ଼ିଆ ବଣ୍ଟନ କରାହେଉଛି। ତ ଏଠିକି ଆସିଲା ସବୁ ଲୋକମାନଙ୍କୁ ଦେଖିଲି, ବହୁତ ଶୃଙ୍ଖଳିର ସହିତ ଲାଇନ୍ ଲଗେଇଛନ୍ତି, ତାହା ବି ଯିଏ ଯାହା ଅଖା ବୋରି ପକେଇକି। ତ ଏପଟେ ଆମ ଅଞ୍ଚଳକୁ କ'ଣ ହେଇଛି କେଜାଣି, ଏକରେ ତ ଲେଟ୍ରେ ବର୍ଷା ହେଲା, ତାପରେ ପୁଣି ପିଡ଼ିଆ ବି ମିଳିବା ବହୁତ କଷ୍ଟକର ହେଇଯାଉଛି, ଯାହାଫଳରେ କି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ ଆସି ରାତି 4ଟାରୁ ଲାଇନ୍ ଲଗେଇଛି ତ କିଏ ଆସିକି ରାତି 5ଟାରୁ। ତଥାପି କେତେ ଲୋକକୁ ପିଡ଼ିଆ ମିଳିଛି ଆଉ କେତେ ଲୋକକୁ ପିଡ଼ିଆ ମିଳିନି। ଯାହାକୁ ମିଳିଛି ସେ ହସି ହସି ଆସିଛି, ଯାହାକୁ ନ ମିଳିଛି ନାହିଁ। ତ ସେ କଥାକୁ ସାଇଡ଼ରେ ରଖି ମୁଁ ଆସିଥିଲି ଖାଇବା ପାଇଁ। ତ ଫାଇନାଲି ଖିଆ ପିଆ ସାରିକି ଗାଁକୁ ଆସି ଦେଖେ ତ ଏଠି ବିକାଶ ନାଁରେ ରଙ୍ଗ ବଦଳା କାମ ଚାଲିଛି। ଇଏ ହେଉଛି କାମ, ଡବଲ ଇଞ୍ଜିନ୍ ସରକାରଙ୍କ କାମ। ସେପଟେ ବି ଦେଖିଲେ ନା, ଡବଲ ଇଞ୍ଜିନ୍ ସରକାର ଯୋଗୁଁ ଲୋକ ଦୁଇଟା ଧାଡ଼ି ଲଗେଇଥିଲେ, ଭାବୁଥିଲେ କାମ ହେବ ସୁରୁଖୁରୁରେ। ହଉ ଛାଡ଼, ସେ କଥାରୁ ଆମକୁ କ'ଣ ମିଳିବ? ତ ଆସିକି ଫାଇନାଲି ମୁଁ ବସି ପଡ଼ିଲି ଖାଇବା ପାଇଁ। ତ ଆଜିର ଖାଇବାରେ ଥିଲା ପଖାଳ ଭାତକୁ ମସରୁମ୍। ତ ଦେଖା ହବା ନେକ୍ସଟ ବ୍ଲଗରେ। ରହିଲି, ରାଧେ ରାଧେ, ଜୟ ଜଗନ୍ନାଥ।